नमस्कार दर्शक बंधु, आज वीडियो को आपण मानक स्वागत। आज वीडियो रे आमे माने एसएसबी ओडिया सिलेबस रे थिबा उपन्यास साहित्य रु केतेक प्रश्न आलोचना करिबा। एबे चालो देखिबा कौन सब प्रश्न रहिछि एवं एहार उत्तर गुड़िक कौन हेबो। प्रथम प्रश्न हेउछि फकीर मोहनक छमाण आठ गुंठ उपन्यास क्यों पत्रिकारे धारावाहिक भावे आत्मप्रकाश करथिला। फकीर मोहनक छमाण आठ गुंठ उपन्यास क्यों पत्रिकारे धारावाहिक भावे आत्मप्रकाश करथिला। ऑप्शन रहिछि ए उत्कल मधुप, बी उत्कल साहित्य, सी उत्कल पुत्र, डी संवादवाहिका। एहार सठिक उत्तर हेउछि बी उत्कल साहित्य। फकीर मोहनक छमाण आठ गुंठ उपन्यास उत्कल साहित्य पत्रिकारे धारावाहिक भावे आत्मप्रकाश करथिला। तापर प्रश्न देख कौन रहिछि औपन्यासिक फकीर मोहन केबे जन्मग्रहण करथिले। औपन्यासिक फकीर मोहन केबे जन्मग्रहण करथिले। ऑप्शन रहिछि ए 1843 मसीहा, बी 1848 मसीहा, सी 1844 मसीहा, डी 1853 मसीहा। एहार सठिक उत्तर हेउछि ए 1843 मसीहा। औपन्यासिक फकीर मोहन 1843 मसीहारे जन्मग्रहण करथिले। तापर प्रश्न देख कौन रहिछि कथाकार फकीर मोहन केबे मृत्युवरण करथिले। कथाकार फकीर मोहन केबे मृत्युवरण करथिले। ऑप्शन रहिछि ए 1917 मसीहा, बी 1918 मसीहा, सी 1920 मसीहा, डी 1915 मसीहा। एहार सठिक उत्तर हेउछि बी 1918 मसीहा। कथाकार फकीर मोहन 1918 मसीहारे मृत्युवरण करथिले। तापर प्रश्न हेउछि केउटी फकीर मोहनक कविता नुही। केउटी फकीर मोहनक कविता नुही। ऑप्शन रहिछि ए अवसर बासरे, बी पुष्पांजलि, सी शेफाली प्रति, डी उपहार। एहार सठिक उत्तर हेउछि सी शेफाली प्रति। अवसर बासरे हेउछि फकीर मोहनक कविता, पुष्पांजलि भी फकीर मोहनक कविता, उपहार मध्य फकीर मोहनक कविता, किंतु शेफाली प्रति कहार ना कुंतला कुमारी सावंतंकर। शेफाली प्रति कुंतला कुमारी सावंतंक द्वारा रचित। तापर प्रश्न देख कौन रहिछि 1892 मसीहारे फकीर मोहन रचना करथिबा उत्कल भ्रमण केउं प्रकार ग्रंथ। 1892 मसीहारे फकीर मोहन रचना करथिबा उत्कल भ्रमण केउं प्रकार ग्रंथ। ऑप्शन रहिछि ए दीर्घ पद्य, बी प्रबंध, सी उपन्यास, डी भ्रमण कहानी। एहार सठिक उत्तर हेउछि ए दीर्घ पद्य। 1892 मसीहारे फकीर मोहन रचना करथिबा उत्कल भ्रमण हेउछि एक दीर्घ पद्य। तापर प्रश्न देख कौन रहिछि फकीर मोहन केउ मसीहारु केउ मसीहा मध्यरे उपन्यास रचना करथिले। फकीर मोहन केउ मसीहारु केउ मसीहा मध्यरे उपन्यास रचना करथिले। ऑप्शन रहिछि ए 1896 रु 1917, बी 1897 रु 1918, सी 1895 रु 1916, डी 1894 रु 1915। एहार सठिक उत्तर हेउछि डी 1894 रु 1915। फकीर मोहन 1894 रु 1915 मसीहा मध्यरे उपन्यास रचना करथिले। तापर प्रश्न देख कौन रहिछि फकीर मोहन जीवनर शेष 21 वर्ष मध्यरे केते खंड उपन्यास रचना करथिले। फकीर मोहन जीवनर शेष 21 वर्ष मध्यरे केते खंड उपन्यास रचना करथिले। ऑप्शन रहिछि ए 5, बी 2, सी 4, डी 1। एहार सठिक उत्तर हेउछि सी 4। फकीर मोहन जीवनर शेष 21 वर्ष मध्यरे 4 खंड उपन्यास रचना करथिले। कौन कौन ना छमाण आठ गुंठ, लच्छमा, मामू प्रायश्चित।
चारिखंड उपन्यास। तापर प्रश्न देख कौन रही फकीर मोहन प्रथम सार्थक क्षुद्र गल्पर नाम कौन। फकीर मोहन प्रथम सार्थक क्षुद्र गल्पर नाम कौन। ऑप्शन रही ये माधव महांती कन्या सुना, बी पाठोई बहू, सी रांडी पुओ अनंता, डी रेवती। यार सठिक उत्तर हेउछि डी रेवती। फकीर मोहन प्रथम सार्थक क्षुद्र गल्पर नाम हेउछि रेवती। तापर प्रश्न देख कौन रही फकीर मोहन रेवती गल्प केउ पत्रिकारे प्रकाशित होइथिला। फकीर मोहन रेवती गल्प केउ पत्रिकारे प्रकाशित होइथिला। ऑप्शन रही ए उत्कल साहित्य, बी उत्कल पुत्र, सी उत्कल मधुप, डी संवाद बाहिका। यार सठिक उत्तर हेउछि ए उत्कल साहित्य। फकीर मोहन रेवती गल्प उत्कल साहित्य पत्रिकारे प्रकाशित होइथिला। तापर प्रश्न देख कौन रही फकीर मोहन प्रथम उपन्यासर नाम कौन। फकीर मोहन प्रथम उपन्यासर नाम कौन। ऑप्शन रही ए लक्षमा, बी प्रायश्चित, सी छ माण आठ गुंठ, डी मामू। यार सठिक उत्तर हेउछि सी छ माण आठ गुंठ। फकीर मोहन प्रथम उपन्यासर नाम हेउछि छ माण आठ गुंठ। तापर प्रश्न देख कौन रही फकीर मोहन केउ उपन्यास धारावाहिक भावे उत्कल साहित्य पत्रिकारे प्रकाशित होइथिला। फकीर मोहन केउ उपन्यास धारावाहिक भावे उत्कल साहित्य पत्रिकारे प्रकाशित होइथिला। ऑप्शन रही ए प्रायश्चित, बी मामू, सी लक्षमा, डी छ माण आठ गुंठ। यार सठिक उत्तर हेउछि डी छ माण आठ गुंठ। फकीर मोहन छ माण आठ गुंठ उपन्यास धारावाहिक भावे उत्कल साहित्य पत्रिकारे प्रकाशित होइथिला। तापर प्रश्न देख कौन रही केउटी फकीर मोहन रचना, केउटी फकीर मोहन रचना। ऑप्शन रही ए माटीर मणिष, बी अर्ध शताब्दीर ओडिशा, सी आत्मजीवन चरित, डी पुरी मंदिर। यार सठिक उत्तर हेउछि सी आत्मजीवन चरित। आत्मजीवन चरित फकीर मोहन रचना। तापर प्रश्न देख कौन रही केउटी फकीर मोहन रचना नुही, केउटी फकीर मोहन रचना नुही। ऑप्शन रही ए छ माण आठ गुंठ, बी माटी मटाळ, सी मामू, डी प्रायश्चित। देख उत्तर कौन है छ माण आठ गुंठ फकीर मोहन द्वारा रचित, मामू मध्य फकीर मोहन द्वारा रचित, प्रायश्चित फकीर मोहन द्वारा रचित, किंतु माटी मटाळ गोपीनाथ महांती द्वारा रचित। तेणुकरि माटी मटाळ फकीर मोहन रचना नुहे। तापर प्रश्न देख कौन रही कालिंदी चरण पाणिग्राही केबे जन्मग्रहण करते। कालिंदी चरण पाणिग्राही केबे जन्मग्रहण करते। ऑप्शन रही ए 1904, बी 1902, सी 1903, डी 1901। यार सठिक उत्तर हेउछि डी 1901। कालिंदी चरण पाणिग्राही 1901 मसीह जन्मग्रहण करते। तापर प्रश्न देख कौन रही औपन्यासिक कालिंदी चरण केबे मृत्युवरण करते। औपन्यासिक कालिंदी चरण केबे मृत्युवरण करते। ऑप्शन रही ए 1991, बी 1990, सी 1992, डी 1999। यार सठिक उत्तर हेउछि ए 1991। औपन्यासिक कालिंदी चरण 1991 मसीह मृत्युवरण करते। तापर प्रश्न देख कौन रही औपन्यासिक कालिंदी चरण जन्म पुरी जिलार क्यों शासन रे थिला। औपन्यासिक कालिंदी चरण जन्म पुरी जिलार क्यों शासन रे होइथिला। देख उत्तर कौन है ऑप्शन रही ए त्रिलोचनपुर, बी विश्वनाथपुर, सी भीमपुर, डी विधारपुर। यार सठिक उत्तर हेउछि बी विश्वनाथपुर। औपन्यासिक कालिंदी चरण जन्म पुरी जिलार विश्वनाथपुर शासन रे होइथिला। तापर प्रश्न देख कौन रही सबुज गोष्ठीर मुखपत्र नाम कौन थिला। सबुज गोष्ठीर मुखपत्र नाम कौन थिला। ऑप्शन रही ए उत्कल साहित्य, बी उत्कल वीणा, सी जुग वीणा, डी छात्र दर्पण। यार सठिक उत्तर हेउछि सी जुग वीणा। सबुज गोष्ठीर मुखपत्र नाम जुग वीणा थिला। तापर प्रश्न देख कौन रही
ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର କେତେ ଗୋଟି ଉପନ୍ୟାସ ରହିଛି? ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର କେତେ ଗୋଟି ଉପନ୍ୟାସ ରହିଛି? ଅପ୍ସନ୍ ରହିଛି ଏ ତିନି ଗୋଟି, ବି ପାଞ୍ଚ ଗୋଟି, ସି ଗୋଟିଏ, ଡି ଚାରି ଗୋଟି। ଏହାର ସଠିକ୍ ଉତ୍ତର ହେଉଛି ବି ପାଞ୍ଚ ଗୋଟି। ବି ଅପ୍ସନ୍ ପାଞ୍ଚ ଗୋଟି ହେଉଛି ସଠିକ୍ ଉତ୍ତର। କ'ଣ କ'ଣ ନା ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଓ ଅମରଚିତା, ପାଞ୍ଚ ଗୋଟି ଉପନ୍ୟାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ଉପନ୍ୟାସଟି ନାମ କ'ଣ? କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ଉପନ୍ୟାସଟିର ନାମ କ'ଣ? ଅପ୍ସନ୍ ରହିଛି ଏ ଆଜିର ମଣିଷ, ବି ଲୁହାର ମଣିଷ, ସି ମାଟିର ମଣିଷ, ଡି ମୁକ୍ତାଗଡ଼ର କ୍ଷୁଧା। ଏହାର ସଠିକ୍ ଉତ୍ତର ହେଉଛି ସି ମାଟିର ମଣିଷ। କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ଉପନ୍ୟାସଟିର ନାମ ହେଉଛି ମାଟିର ମଣିଷ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ରଚନାଟି ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର ନୁହେଁ? କେଉଁ ରଚନାଟି ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର ନୁହେଁ? ଅପ୍ସନ୍ ରହିଛି ଏ ଅମରଚିତା, ବି ଦାନାପାଣି, ସି ମାଟିର ମଣିଷ, ଡି ଲୁହାର ମଣିଷ। ଦେଖ ଉତ୍ତର କ'ଣ ହେବ। ଅମରଚିତା ହେଉଛି କାଳିନ୍ଦୀ ଚରଣଙ୍କର, ମାଟିର ମଣିଷ ମଧ୍ୟ କାଳିନ୍ଦୀ ଚରଣଙ୍କର ରଚନା, ଲୁହାର ମଣିଷ ମଧ୍ୟ କାଳିନ୍ଦୀ ଚରଣଙ୍କର ରଚନା, କିନ୍ତୁ ଦାନାପାଣି ଦାନାପାଣି କାଳିନ୍ଦୀ ଚରଣଙ୍କ ଦ୍ୱାରା ରଚିତ ନୁହେଁ। ତେଣୁକରି ଦାନାପାଣି ରଚନାଟି ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର ରଚନା ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଔପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ମସିହାରୁ କେଉଁ ମସିହା ଯାଏ ଜୀବିତ ଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ମସିହାଠାରୁ କେଉଁ ମସିହା ଯାଏଁ ଜୀବିତ ଥିଲେ? ଅପ୍ସନ୍ ରହିଛି ଏ 1915ରୁ 1991, ବି 1914ରୁ 1991, ସି 1916ରୁ 1991, ଡି 1917ରୁ 1991। ଏହାର ସଠିକ୍ ଉତ୍ତର ହେଉଛି ବି 1914ରୁ 1991। ଔପନ୍ୟାସିକ ଗୋପୀନାଥ ମହାନ୍ତି 1914ରୁ 1991 ମସିହା ଯାଏ ଜୀବିତ ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଅପ୍ସନ୍ ରହିଛି ଏ କାହ୍ନୁଚରଣ ମହାନ୍ତି, ବି ଗୋପୀନାଥ ମହାନ୍ତି, ସି ସୁରେନ୍ଦ୍ର ମହାନ୍ତି, ଡି ପ୍ରତିଭା ରାୟ। ଏହାର ସଠିକ୍ ଉତ୍ତର ହେଉଛି ବି ଗୋପୀନାଥ ମହାନ୍ତି। ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ସେ କ'ଣ ପାଇଁ ପାଇଥିଲେ ନା ସିଏ ମାଟି ମଟାଳ ଉପନ୍ୟାସ ପାଇଁ ସର୍ବପ୍ରଥମେ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ କେବେ ପ୍ରକାଶିତ ହୋଇଥିଲା? ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ କେବେ ପ୍ରକାଶିତ ହୋଇଥିଲା? ଅପ୍ସନ୍ ରହିଛି ଏ 1949, ବି 1950, ସି 1948, ଡି 1951। ଏହାର ସଠିକ୍ ଉତ୍ତର ହେଉଛି ଏ 1949। ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ 1949 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ କେବେ ପ୍ରକାଶିତ ହେଲା? ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ କେବେ ପ୍ରକାଶିତ ହେଲା? ଅପ୍ସନ୍ ରହିଛି ଏ 1965, ବି 1964, ସି 1966, ଡି 1970। ଏହାର ସଠିକ୍ ଉତ୍ତର ହେଉଛି ବି 1964। ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ 1964 ମସିହାରେ ପ୍ରକାଶିତ ହେଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ 1940 ମସିହାରେ ଲୋକଲୋଚନକୁ ଆସିଲା? ଲୋକଲୋଚନକୁ, ଆଲୋକକୁ ନୁହଁ, ଲୋକଲୋଚନକୁ। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ 1940 ମସିହାରେ ଲୋକଲୋଚନକୁ ଆସିଲା? ଅପ୍ସନ୍ ରହିଛି ଏ ହରିଜନ, ବି ଅନଳ ନଳ, ସି ମନ ଗହିରର ଚାଷ, ଡି ମାଟି ମଟାଳ। ଏହାର ସଠିକ୍ ଉତ୍ତର ହେଉଛି ସି ମନ ଗହିରର ଚାଷ। ଗୋପୀନାଥ ମହାନ୍ତିଙ୍କ ମନ ଗହିରର ଚାଷ ଉପନ୍ୟାସ 1940 ମସିହାରେ ଲୋକଲୋଚନକୁ ଆସିଲା।
तापर प्रश्न देख कौन रही केउटी गोपीनाथ महांती शेष उपन्यास केउटी गोपीनाथ महांती शेष उपन्यास ऑप्शन रही ए दिग देहुड़ी बी आकाश सुंदरी सी अपहंच डी परजा। यार सठिक उत्तर होउची ए दिग देहुड़ी। दिग देहुड़ी उपन्यासटी गोपीनाथ महांती शेष उपन्यास। तापर प्रश्न देख कौन रही केउटी गोपीनाथ महांती उपन्यास नुहे केउटी गोपीनाथ महांती उपन्यास नुहे। ऑप्शन रही ए अनल नल बी मेलाणी मागुणी सी दाना पाणी डी पहांता। यार सठिक उत्तर होउची बी मेलाणी मागुणी। मेलाणी मागुणी गोपीनाथ महांती उपन्यास नुहे। तापर प्रश्न देख कौन रही केउटी गोपीनाथ महांती उपन्यास केउटी गोपीनाथ महांती उपन्यास। ऑप्शन रही ए अभिनेत्री बी नीलशैल सी दुई पत्र डी अंगना। यार सठिक उत्तर होउची सी दुई पत्र। दुई पत्र उपन्यासटी गोपीनाथ महांती उपन्यास। तापर प्रश्न देख कौन रही औपन्यासिक सुरेन्द्र महांती केबे मृत्युवरण कले औपन्यासिक सुरेन्द्र महांती केबे मृत्युवरण कले। ऑप्शन रही ए 1991 बी 1992 सी 1990 डी 1999। यार सठिक उत्तर होउची सी 1990। औपन्यासिक सुरेन्द्र महांती 1990 मसीह मृत्युवरण कले। तापर प्रश्न देख कौन रही औपन्यासिक सुरेन्द्र महांती केउ उपन्यासर क्रांतिकारी स्रष्टा औपन्यासिक सुरेन्द्र महांती केउ उपन्यासर क्रांतिकारी स्रष्टा। ऑप्शन रही ए नीति नीति बी नीलाद्री विजय सी कालांतर डी नीलशैल। यार सठिक उत्तर होउची डी नीलशैल। औपन्यासिक सुरेन्द्र महांती नीलशैल उपन्यासर क्रांतिकारी स्रष्टा। तापर प्रश्न देख कौन रही 1987 मसीह केउ पत्रिकारे सुरेन्द्र महांती फटामाटी शीर्षक धारावाहिक उपन्यास प्रकाशित होइछि 1987 मसीह केउ पत्रिकारे सुरेन्द्र महांती फटामाटी शीर्षक धारावाहिक उपन्यास प्रकाशित होइछि। ऑप्शन रही ए कथा बी झंकार सी आशा डी उत्कल मधुप। यार सठिक उत्तर होउछि ए कथा। 1987 मसीह कथा पत्रिकारे सुरेन्द्र महांती फटामाटी शीर्षक धारावाहिक उपन्यास प्रकाशित होइछि। तापर प्रश्न देख कौन रही सुरेन्द्र महांती शताब्दीर सूर्य और कूलवृद्ध उपन्यास केउ व्यक्ति को नहीं रचित सुरेन्द्र महांती शताब्दीर सूर्य और कूलवृद्ध उपन्यास केउ व्यक्ति को नहीं रचित। ऑप्शन रही ए कविवर राधानाथ बी पल्लीकवि नंदकिशोर सी उत्कल गौरव मधुसूदन डी भक्त कवि दीनकृष्ण। यार सठिक उत्तर होउची सी उत्कल गौरव मधुसूदन। सुरेन्द्र महांती शताब्दीर सूर्य और कूलवृद्ध उपन्यास उत्कल गौरव मधुसूदन को नहीं रचित। तापर प्रश्न देख कौन रही केउ उपन्यास लागि सुरेन्द्र महांती केन्द्र साहित्य एकेडमी पुरस्कार पाई केउ उपन्यास लागि सुरेन्द्र महांती केन्द्र साहित्य एकेडमी पुरस्कार पाई। ऑप्शन रही ए नीलाद्री विजय बी नीलशैल सी अंध दिगंत डी शताब्दीर सूर्य। यार सठिक उत्तर होउची बी नीलशैल। नीलशैल उपन्यास लागि सुरेन्द्र महांती केन्द्र साहित्य एकेडमी पुरस्कार पाई। तापर प्रश्न देख कौन रही केउ उपन्यासटी सुरेन्द्र महांती नुहे केउ उपन्यासटी सुरेन्द्र महांती नुहे। ऑप्शन रही ए नेति नेति बी कृष्ण वेणीरे संध्या सी कालांतर डी जंत्रारूढ़। यार सठिक उत्तर होउची डी जंत्रारूढ़। जंत्रारूढ़ होउची चंद्रशेखर रथंकर। जंत्रारूढ़ उपन्यासटी सुरेन्द्र महांती नुहे। तापर प्रश्न देख कौन रही औपन्यासिक चंद्रशेखर रथ केबे जन्म होइथिले औपन्यासिक चंद्रशेखर रथ केबे जन्म होइथिले। ऑप्शन रही ए 1930
ବି 1921, ସି 1931, ଡି 1929। ଏହାର ସଠିକ୍ ଉତ୍ତର ହେଉଛି ଡି 1929। ଔପନ୍ୟାସିକ ଚନ୍ଦ୍ରଶେଖର ରଥ 1929ରେ ଜନ୍ମ ହୋଇଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତଃଜଗତ କଥା କୁହାଯାଇଛି। ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତଃଜଗତ କଥା କୁହାଯାଇଛି। ଅପ୍ସନ୍ ରହିଛି ଏ ନବଜାତ, ବି ଅସୂର୍ଯ୍ୟ ଉପନିବେଶ, ସି ଯନ୍ତ୍ରାରୂଢ଼, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସି ଯନ୍ତ୍ରାରୂଢ଼। ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତଃଜଗତ କଥା କୁହାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ଚନ୍ଦ୍ରଶେଖରଙ୍କ ଉପନ୍ୟାସ ନୁହେଁ, କେଉଁଟି ଚନ୍ଦ୍ରଶେଖରଙ୍କ ଉପନ୍ୟାସ ନୁହେଁ। ଅପ୍ସନ୍ ରହିଛି ଏ ଦୃଷ୍ଟି ଓ ଦର୍ଶନ, ବି ଅସୂର୍ଯ୍ୟ ଉପନିବେଶ, ସି ଯନ୍ତ୍ରାରୂଢ଼, ଡି ନବଜାତକ। ଏହାର ସଠିକ୍ ଉତ୍ତର ହେଉଛି ଏ ଦୃଷ୍ଟି ଓ ଦର୍ଶନ। ଦୃଷ୍ଟି ଓ ଦର୍ଶନଟି ଚନ୍ଦ୍ରଶେଖରଙ୍କ ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଔପନ୍ୟାସିକ ବିଭୂତି ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ। ଔପନ୍ୟାସିକ ବିଭୂତି ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ। ଅପ୍ସନ୍ ରହିଛି ଏ 1941, ବି 1940, ସି 1942, ଡି 1939। ଏହାର ସଠିକ୍ ଉତ୍ତର ହେଉଛି ଡି 1939। ଔପନ୍ୟାସିକ ବିଭୂତି ପଟ୍ଟନାୟକ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ରଚନାଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ, କେଉଁ ରଚନାଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ। ଅପ୍ସନ୍ ରହିଛି ଏ ସୁଲତାନା, ବି ସାମ୍ପ୍ରତିକ ସାହିତ୍ୟ, ସି ଭିଟାମାଟି, ଡି କେଶବତୀ କନ୍ୟା। ଏହାର ସଠିକ୍ ଉତ୍ତର ହେଉଛି ବି ସାମ୍ପ୍ରତିକ ସାହିତ୍ୟ। ସାମ୍ପ୍ରତିକ ସାହିତ୍ୟ ରଚନାଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ନୁହେଁ, କେଉଁଟି ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ନୁହେଁ। ଅପ୍ସନ୍ ରହିଛି ଏ ବଧୁ ନିରୁପମା, ବି ଦୁର୍ବାର, ସି ଅନ୍ଧକାରର ସିଡ଼ି, ଡି ପାପ ପୁଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି ଦୁର୍ବାର। ଦୁର୍ବାର ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପରପୁରୁଷ ଉପନ୍ୟାସର ରଚୟିତା କିଏ, ପରପୁରୁଷ ଉପନ୍ୟାସର ରଚୟିତା କିଏ। ଅପ୍ସନ୍ ରହିଛି ଏ ଶାନ୍ତନୁ କୁମାର ଆଚାର୍ଯ୍ୟ, ବି ଫକୀରମୋହନ ସେନାପତି, ସି ବିଭୂତି ପଟ୍ଟନାୟକ, ଡି ଚନ୍ଦ୍ରଶେଖର ରଥ। ଏହାର ସଠିକ୍ ଉତ୍ତର ହେଉଛି ସି ବିଭୂତି ପଟ୍ଟନାୟକ। ପରପୁରୁଷ ଉପନ୍ୟାସର ରଚୟିତା ହେଉଛନ୍ତି ବିଭୂତି ପଟ୍ଟନାୟକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଜନ୍ମ ମସିହା କେବେ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଜନ୍ମ ମସିହା କେବେ। ଅପ୍ସନ୍ ରହିଛି ଏ 1933, ବି 1929, ସି 1934, ଡି 1928। ଏହାର ସଠିକ୍ ଉତ୍ତର ହେଉଛି ଏ 1933। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଜନ୍ମ ମସିହା ହେଉଛି 1933। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମନ ମର୍ମର ଦୁର୍ବାର ନର କିନ୍ନର ଶତାବ୍ଦୀର ନଚିକେତା ଉପନ୍ୟାସ କାହାର, ମନ ମର୍ମର ଦୁର୍ବାର ନର କିନ୍ନର ଶତାବ୍ଦୀର ନଚିକେତା ଉପନ୍ୟାସ କାହାର। ଅପ୍ସନ୍ ରହିଛି ଏ ଚନ୍ଦ୍ରଶେଖର ରଥ, ବି ଶାନ୍ତନୁ ଆଚାର୍ଯ୍ୟ, ସି ବିଭୂତି ପଟ୍ଟନାୟକ, ଡି ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ଶାନ୍ତନୁ ଆଚାର୍ଯ୍ୟ। ମନ ମର୍ମର ଦୁର୍ବାର ନର କିନ୍ନର ଶତାବ୍ଦୀର ନଚିକେତା ଉପନ୍ୟାସ ଗୁଡ଼ିକ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ, କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ। ଅପ୍ସନ୍ ରହିଛି ଏ ଶତାବ୍ଦୀର ନଚିକେତା, ବି ନର କିନ୍ନର, ସି ଦକ୍ଷିଣାବର୍ତ୍ତ, ଡି ପ୍ରେମ ଓ ପୃଥିବୀ। ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରେମ ଓ ପୃଥିବୀ। ପ୍ରେମ ଓ ପୃଥିବୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି।
ଅପ୍ସନ୍ ରହିଛି ଏ ଶକୁନ୍ତଳା, ବି ଦୁର୍ବାର, ସି ତିନୋଟି ରାତିର ସକାଳ, ଡି ନରକିନ୍ନର। ଏହାର ସଠିକ୍ ଉତ୍ତର ହେଉଛି ଡି ନରକିନ୍ନର। ଶାନ୍ତନୁ ଆଚାର୍ଯ୍ୟ ନରକିନ୍ନର ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶ୍ରେଷ୍ଠ ଔପନ୍ୟାସିକ ଭାବେ ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ଔପନ୍ୟାସିକ ଭାବେ ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁରସ୍କାର ପାଇଛନ୍ତି। ଅପ୍ସନ୍ ରହିଛି ଏ ସାରଳା ସମ୍ମାନ, ବି ଓଡ଼ିଶା ସାହିତ୍ୟ ଏକାଡେମୀ, ସି ସାହିତ୍ୟ ଭାରତୀ ସମ୍ମାନ, ଡି କେନ୍ଦ୍ର ସାହିତ୍ୟ ଏକାଡେମୀ। ଏହାର ସଠିକ୍ ଉତ୍ତର ହେଉଛି ସି ସାହିତ୍ୟ ଭାରତୀ ସମ୍ମାନ। ଶ୍ରେଷ୍ଠ ଔପନ୍ୟାସିକ ଭାବେ ଶାନ୍ତନୁ ଆଚାର୍ଯ୍ୟ ସାହିତ୍ୟ ଭାରତୀ ସମ୍ମାନ ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଶାନ୍ତନୁ ଆଚାର୍ଯ୍ୟଙ୍କର ଅଣ ଉପନ୍ୟାସଟିର ନାମ କ'ଣ। ଶାନ୍ତନୁ ଆଚାର୍ଯ୍ୟଙ୍କର ଅଣ ଉପନ୍ୟାସଟିର ନାମ କ'ଣ। ଅପ୍ସନ୍ ରହିଛି ଏ ଶକୁନ୍ତଳା, ବି ନରକିନ୍ନର, ସି ତିନୋଟି ରାତିର ସକାଳ, ଡି ଶତାବ୍ଦୀର ନଚିକେତା। ଏହାର ସଠିକ୍ ଉତ୍ତର ହେଉଛି ସି ତିନୋଟି ରାତିର ସକାଳ। ଶାନ୍ତନୁ ଆଚାର୍ଯ୍ୟଙ୍କର ଅଣ ଉପନ୍ୟାସଟିର ନାମ ହେଉଛି ତିନୋଟି ରାତିର ସକାଳ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଛନ୍ତି। କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଛନ୍ତି। ଅପ୍ସନ୍ ରହିଛି ଏ ଶକୁନ୍ତଳା, ବି ତିନୋଟି ରାତିର ସକାଳ, ସି ଶତାବ୍ଦୀର ନଚିକେତା, ଡି ନରକିନ୍ନର। ଏହାର ସଠିକ୍ ଉତ୍ତର ହେଉଛି ଏ ଶକୁନ୍ତଳା। ଶକୁନ୍ତଳା ଗ୍ରନ୍ଥ ପାଇଁ ଶାନ୍ତନୁ ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଔପନ୍ୟାସିକା ପ୍ରତିଭା ରାୟଙ୍କ ଜନ୍ମ କେବେ। ଔପନ୍ୟାସିକା ପ୍ରତିଭା ରାୟଙ୍କ ଜନ୍ମ କେବେ। ଅପ୍ସନ୍ ରହିଛି ଏ 1952, ବି 1945, ସି 1943, ଡି 1944। ଏହାର ସଠିକ୍ ଉତ୍ତର ହେଉଛି ସି 1943। ଔପନ୍ୟାସିକା ପ୍ରତିଭା ରାୟଙ୍କ ଜନ୍ମ 1943 ମସିହାରେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ ସାରଳା ପୁରସ୍କାର ପାଇଛନ୍ତି। କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ ସାରଳା ପୁରସ୍କାର ପାଇଛନ୍ତି। ଅପ୍ସନ୍ ରହିଛି ଏ ମଗ୍ନମାଟି, ବି ଯାଜ୍ଞସିନୀ, ସି ଦୁଇଟି ଢେଉ, ଡି ବର୍ଷା ବସନ୍ତ ବୈଶାଖ। ଏହାର ସଠିକ୍ ଉତ୍ତର ହେଉଛି ବି ଯାଜ୍ଞସିନୀ। ଯାଜ୍ଞସିନୀ ଉପନ୍ୟାସ ଗ୍ରନ୍ଥ ପାଇଁ ପ୍ରତିଭା ରାୟ ସାରଳା ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପ୍ରତିଭା ରାୟ କେବେ ସାରଳା ପୁରସ୍କାର ପାଇଲେ। ପ୍ରତିଭା ରାୟ କେବେ ସାରଳା ପୁରସ୍କାର ପାଇଲେ। ଅପ୍ସନ୍ ରହିଛି ଏ 1990, ବି 1992, ସି 1991, ଡି 1993। ଏହାର ସଠିକ୍ ଉତ୍ତର ହେଉଛି ଏ 1990। ପ୍ରତିଭା ରାୟ 1990 ମସିହାରେ ସାରଳା ପୁରସ୍କାର ପାଇଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପ୍ରତିଭା ରାୟ ଶ୍ରେଷ୍ଠ ଗାଳ୍ପିକ ହିସାବରେ 2000 ମସିହାରେ କେଉଁ ପୁରସ୍କାର ପାଇଥିଲେ। ପ୍ରତିଭା ରାୟ ଶ୍ରେଷ୍ଠ ଗାଳ୍ପିକ ହିସାବରେ 2000 ମସିହାରେ କେଉଁ ପୁରସ୍କାର ପାଇଥିଲେ। ଅପ୍ସନ୍ ରହିଛି ଏ ସାରଳା ପୁରସ୍କାର, ବି ଓଡ଼ିଶା ସାହିତ୍ୟ ଏକାଡେମୀ, ସି କେନ୍ଦ୍ର ସାହିତ୍ୟ ଏକାଡେମୀ, ଡି ଜ୍ଞାନପୀଠ। ଏହାର ସଠିକ୍ ଉତ୍ତର ହେଉଛି ସି କେନ୍ଦ୍ର ସାହିତ୍ୟ ଏକାଡେମୀ। ପ୍ରତିଭା ରାୟ ଶ୍ରେଷ୍ଠ ଗାଳ୍ପିକ ହିସାବରେ 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଥିପାଇଁ ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେଉଁଥିପାଇଁ ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଅପ୍ସନ୍ ରହିଛି ଏ ସାମଗ୍ରିକ କୃତି ପାଇଁ, ବି ଶିଳାପଦ୍ମ ପାଇଁ, ସି ଶ୍ରେଷ୍ଠ ଗାଳ୍ପିକ ହିସାବରେ, ଡି ଯାଜ୍ଞସିନୀ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଏ ସାମଗ୍ରିକ କୃତି ପାଇଁ। ସାମଗ୍ରିକ କୃତି ପାଇଁ ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଲେ। ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଲେ। ଅପ୍ସନ୍ ରହିଛି ଏ 1913, ବି 1912, ସି 1914, ଡି 1911। ଏହାର ସଠିକ୍ ଉତ୍ତର ହେଉଛି ଡି 1911। ପ୍ରତିଭା ରାୟ 1911 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ପ୍ରତିଭା ରାୟଙ୍କ ରଚନା ନୁହେଁ। କେଉଁଟି ପ୍ରତିଭା ରାୟଙ୍କ ରଚନା ନୁହେଁ।
ଅପସନ୍ ରହିଛି ଏ ନଦୀ ନିସ୍ତରଙ୍ଗ, ବି ଯାଜ୍ଞସେନୀ, ସି ଶିଳାପଦ୍ମ, ଡି ନରକିନ୍ନର। ଏହାର ସଠିକ୍ ଉତ୍ତର ହେଉଛି ଡି ନରକିନ୍ନର। ନରକିନ୍ନର ପ୍ରତିଭା ରାୟଙ୍କ ରଚନା ନୁହେଁ। ତାପର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ କ'ଣ ରହିଛି ଦେଖ, କେଉଁଟି ପ୍ରତିଭା ରାୟଙ୍କର ରଚନା, କେଉଁଟି ପ୍ରତିଭା ରାୟଙ୍କର ରଚନା। ଅପସନ୍ ରହିଛି ଏ ଉତ୍ତର ମାର୍ଗ, ବି ମାଟି ମଟାଳ, ସି ଦାନା ପାଣି, ଡି ଶତାବ୍ଦୀର ନଚିକେତା। ଏହାର ସଠିକ୍ ଉତ୍ତର ହେଉଛି ଏ ଉତ୍ତର ମାର୍ଗ। ଉତ୍ତର ମାର୍ଗ ପ୍ରତିଭା ରାୟଙ୍କର ରଚନା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆର କ୍ଲାସ୍ରେ ଆମେ ଗଳ୍ପ ସାହିତ୍ୟରୁ କେତେକ ପ୍ରଶ୍ନ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।